ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ଆଦି ପ୍ରବକ୍ତା କିଏ? ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ। ଅସ୍ତଜହ୍ନର ଅଲିଜ୍ କବିତାର କବି କିଏ? ଉତ୍ତର ପ୍ରତିଭା ଶତପଥୀ। ଚିତ୍ରଗଳ୍ପ ସଂକଳନର ରଚୟିତା କିଏ? ଉତ୍ତର ଚନ୍ଦ୍ରଶେଖର ନନ୍ଦ। ବକ୍ସି ଜଗବନ୍ଧୁ ନାଟକଟି କାହାର? ଉତ୍ତର ମନୋରଞ୍ଜନ ଦାସ। ଉଜାରବଳି କେଉଁ ପ୍ରକାରର ଉପନ୍ୟାସ? ଉତ୍ତର ରାଜନୀତିକ। ବଳିଦତ୍ତ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଉତ୍ତର ଦାନାପାଣି। ଅଭାଗିନୀ ଉପନ୍ୟାସର ଲେଖକ କିଏ? ଉତ୍ତର ଗୋଦାବରୀଶ ମିଶ୍ର। ମଧୁସୂଦନ ରାଓ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଉତ୍ତର ଉତ୍କଳ ସାହିତ୍ୟ ସମାଜ। ଗାଁର ଡାକ ପୁସ୍ତକର ଲେଖକ କିଏ? ଉତ୍ତର ଭୁବନେଶ୍ୱର ବେହେରା। ଦାରୁଦେବତା ପୁସ୍ତକର ରଚୟିତା କିଏ? ଉତ୍ତର ବେଣୀମାଧବ ପାଢ଼ୀ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ନାମ କ'ଣ? ଉତ୍ତର ଆଧୁନିକ। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ? ଉତ୍ତର ପ୍ରାଣବନ୍ଧୁ କର। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର ମୋ ସମୟର ଓଡ଼ିଶା। ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ବୌଦ୍ଧ ଧର୍ମ ପୁସ୍ତକ। ଉତ୍ତର 1 ନମ୍ବର ସାରିପୁତ, 2 ନମ୍ବର ମହାନିର୍ବାଣ। କେଉଁ କବି ନିଜକୁ ଗୋବର ଗଣେଶ କହିଛନ୍ତି? ଉତ୍ତର ଗୁରୁପ୍ରସାଦ ମହାନ୍ତି। କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍ତର ଉତ୍କଳ ସାହିତ୍ୟ 1897ରେ ପ୍ରକାଶିତ ହୋଇଥିଲା। ବିଶ୍ୱମୁକ୍ତ ରଙ୍ଗମଞ୍ଚ କେଉଁଟି? ଉତ୍ତର ବରଗଡ଼ ଧନୁଯାତ୍ରା। କାଞ୍ଚି କାବେରୀ ନାଟକର ଲେଖକ କିଏ? ଉତ୍ତର ରାମଶଙ୍କର ରାୟ। ବାଘ ଗୀତ କାହାର ରଚନା? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ମଗ୍ନମାଟି ଉପନ୍ୟାସର ରଚୟିତା କିଏ? ଉତ୍ତର ପ୍ରତିଭା ରାୟ। ଶୁଣ ପରୀକ୍ଷା ଗ୍ରନ୍ଥଟି କେଉଁ ପୁରସ୍କାର ପ୍ରାପ୍ତ? ଉତ୍ତର ଓଡ଼ିଶା ସାହିତ୍ୟ ଏକାଡେମୀ। ହିନ୍ଦୀ ସାହିତ୍ୟରେ ମହାଭାରତ କିଏ ରଚନା କରିଛନ୍ତି? ଉତ୍ତର ଗୋକୁଳ ନାଥ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର ସିଦ୍ଧେଶ୍ୱର। ରୁଦ୍ରସୁଧାନିଧିର ରଚନା ଶୈଳୀ କ'ଣ? ଉତ୍ତର ଗଦ୍ୟ ପଦ୍ୟ ମିଶ୍ରିତ। ବାଙ୍କୀ ଓ ଖୋର୍ଦ୍ଧାର ସୀମା ବିବାଦ କେଉଁ ନାଟକରେ ଦେଖିବାକୁ ମିଳେ? ଉତ୍ତର ରକ୍ତମନ୍ଦାର। ସାଗର ମନ୍ଥନ ନାଟକ କାହାର? ଉତ୍ତର ମନୋରଞ୍ଜନ ଦାସ। ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର କେତେ ଦିନର? ଓଡ଼ିଆ କେବେ କାହାର ରଚନା? ଉତ୍ତର ଗୋଲଖ ବିହାରୀ ଧଳ। ଦୃଷ୍ଟିର ଦୂତି କବିତା ସଂକଳନ କାହାର ରଚନା? ଉତ୍ତର ବ୍ରହ୍ମତ୍ରୀ ମହାନ୍ତି। ଦ୍ୱିତୀୟ ମହାଯୁଦ୍ଧର
ପୃଷ୍ଠଭୂମିରେ କେଉଁ ନାଟକ ରଚିତ? ଉତ୍ତର ଭାତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଦୟାକରି ଲାଇକ୍ କରନ୍ତୁ।